ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବିଷ୍ଣୁ ଦାସ ଇସ୍ତଫା ଦେବା ପରେ ଏହି ଆସନ ଖାଲି ପଡ଼ିଥିଲା। ଆସନ୍ତା 25 ତାରିଖରେ ଏହି ଆସନ ପାଇଁ ନିର୍ବାଚନ ହେବ। ଏଥିପାଇଁ 8 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ 15 ହୋଇଥିବା ବେଳେ 18 ମେ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଛି। ନିର୍ବାଚନ ଦିନ ଅପରାହ୍ନ 5ଟାରେ ଫଳାଫଳ ଘୋଷଣା ହେବ ବୋଲି ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ବିଜେଡି ନେତା ବିଷ୍ଣୁ ଦାସ ଗତ ମାର୍ଚ୍ଚ 21 ତାରିଖରେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ପରେ ପରେ ସେହି ଆସନରେ କିଏ ରାଜ୍ୟସଭା ଯିବେ ତାକୁ ନେଇ ଅନେକ ନାଁ ଚର୍ଚ୍ଚା ଭିତରକୁ ଆସିଛି। କେତେବେଳେ ଖୋଦ ନବୀନଙ୍କ ଭଉଣୀ ଗୀତା ମେହେଟ୍ଟାଙ୍କ ନାଁକୁ ନେଇ ତ ଆଉ କେତେବେଳେ କିଛି ଅବସରପ୍ରାପ୍ତ ଅମଲାଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଛି। ତେବେ ଗୀତା ମେହେଟ୍ଟା ରାଜ୍ୟସଭା ଯିବେନି ବୋଲି ନିଜେ ସ୍ୱଷ୍ଟ କରିଛନ୍ତି ନବୀନ। ଦଳର ମୁଖପାତ୍ର ପ୍ରତାପ ଦେବଙ୍କ ନାଁକୁ ନେଇ ବି ଚର୍ଚ୍ଚା ହୋଇଛି। ତେବେ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ରାଜ୍ୟସଭାକୁ ପଠାଇ ବିଜେଡି ବିଜେପିକୁ ଚେକ୍ ଦେବ ବୋଲି ଚର୍ଚ୍ଚା ବି ହେଉଛି। ଦିନ ଠୁ ନୋଟିଫିକେସନ ଯୋଉ ଅଧ୍ୟାଦେଶ ଇଲେକ୍ସନ କମିଶନ ଜାରି କରିଛନ୍ତି ନିଶ୍ଚିନ୍ତ ଭାବରେ ମୋ ପାଖରେ ତ ନଥିଲା, ନିଶ୍ଚିନ୍ତ ଭାବରେ ପାର୍ଟି ପାଖକୁ ଯାଇଥିବ ଏବଂ ୟାପରେ ଦଳ ସଭାପତି ତାଙ୍କ ନିଷ୍ପତ୍ତି ନେବେ ଏବଂ ଆମ ୟାପରେ ଦଳ ସଭାପତି ତାଙ୍କ ନିଷ୍ପତ୍ତି ନେବେ ଏବଂ ଆମ ଭିତରେ ବସିକି ଆଲୋଚନା କରାଯାଇ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହେବ।